ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ। ଘରକୁ ଆସିକି ଦେଖେ ତ ରଜ ପାଇଁ ଆସିଯାଇଛି ଗୋଟେ ଡ୍ରେସ୍। ସେ ଡ୍ରେସ୍କୁ ମୁଁ ରଖିଦେଇ, ପୁରୁଣା ଡ୍ରେସ୍କୁ ନେଇ ଆମ ଗାଁରୁ ଗୋଟେ ଭଲ ଲୋକେସନ୍ ଆମେ ଦେଖିକି ଆସିଥିଲୁ ବୁଲାବୁଲି କରିବା ପାଇଁ। ଗାଁରୁ ଟିକେ ଦୂରରେ ହେଇଥିଲେ, ଲୋକେସନ୍ଟା ବହୁତ ବଢ଼ିଆ ଥିଲା ଏବଂ ଗଛ ଦିପଟ ଥିଲା ଏବଂ ରାସ୍ତା କଡ଼ରେ ଆମେ ଟିକେ ନିଜ ଫେସ୍ ଦେଖିଦେଲୁ। ଇଏ ଭାଇ କ'ଣ ବାହାର ଫାର ଭାଇ ଚୋବେଇକି ପୁରା ଉଡ଼ଉଛି ଆଜି ରଜରେ। ତାପରେ ଆମେ ଟିକେ ଦେଖାଦେଖି କରିକି, ଏମିତି ବୁଲାବୁଲି କରିକି, ତାପରେ ଆସିକି ପହଞ୍ଚି ଯାଇଥିଲୁ ଆମ ଗାଁ ପାଖାପାଖି। ସେଇ ଡେଷ୍ଟିନେସନ୍ ଦେଖିଲୁ ଆମେ, ଗୋଟେ ଦୋଳି ଲାଗିଛି ଗୋଟେ ବର ଗଛରେ, ବଢ଼ିଆ ସୁନ୍ଦର ଲାଗୁଥିଲା। ତାପରେ ଆମେ ଆସି ଯାଇଥିଲୁ ଢଳେଇ ରାସ୍ତାରେ ଆସି ଆସି, ତାପରେ ଆମେ ପହଞ୍ଚି ଯାଇଥିଲୁ ଆମର ବେଷ୍ଟ ପ୍ଲେସ୍, ଯେଉଁଟାକି ତୋଟା, ଆମ ଗାଁର ସେ ବେଷ୍ଟ ପ୍ଲେସ୍ ଅଛି। ତାପରେ ଆସିଲା ବେଳକୁ ଏଇଠି ଭାଇ ଦେଖିବେ ଆପଣ, ଗୋଟେ ବ୍ରିଜ୍ ଅଛି। ବ୍ରିଜ୍ରେ ଭାଇ ଏ ବୋତଲ ଦାଦା ଆଉ ଇଏ ମାଛ ବସିକି ଧରୁଥାନ୍ତି। ତାପରେ ଆମ ରଜ ମଉଜ ଏଠି ଚାଲିଯାଏ, ସମସ୍ତଙ୍କର ଗୋଡ଼ି ଫୋଡ଼ି ଉଡ଼ାଉଡ଼ି। ତାପରେ ଆମର ଏଠି ଗୋଡ଼ି ମାଷ୍ଟର ନାଲା, ଆମର ଏଠି ମାଷ୍ଟର ଛୁଆଙ୍କୁ ବାଡ଼େଇକି ବୁଝାଉଥାନ୍ତି, ଭାଇ ଏମିତି ଗୋଡ଼ି ଉଡ଼ା, ସେମିତି ଗୋଡ଼ି ଉଡ଼ା। ତାପରେ ମୁଁ ତ ସୁନ୍ଦର ବାହାରି ଗଲୁ ଟିକେ ଫୁଟବଲ ଖେଳ ଦେଖିବା ପାଇଁ। ଆମେ ଯାଉ ଯାଉ ଖେଳ ଭାଇ ସରିଗଲାଣି ଏଠି। ତାପରେ ଖେଳ ସରୁ ସରୁ ଭାଇ ଗୋଟେ ଟିମ୍ ଯେଉଁ ହାରିଛି, ତାପରେ ୟାଙ୍କ ପାଇଁ ତାଙ୍କ ଝଗଡ଼ା ହେଇଯାଇଛି ଏଠି। ତାପରେ ଘରକୁ ଆସି ତ ଦେଖେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାବେଳେ ଆମେ ଟିକେ ନିଜକୁ ଫ୍ରେଶ୍ କରିଦେଇ, ମୁଁ ଠାକୁରଙ୍କ ପାଖରେ ଗୋଟେ ଦୀପ ଲଗେଇ ଦେଇ ବସିଗଲେ ଟିକେ ହନୁମାନ ଚାଳିଶା ପଢ଼ିବା ପାଇଁ। ହନୁମାନ ଚାଳିଶାଙ୍କୁ ଟିକେ ହନୁମାନଙ୍କୁ ସ୍ମରଣ କରି ହନୁମାନ ଚାଳିଶା ମୁଁ ଆରମ୍ଭ କରିଥିଲି। ଏଇଠୁ ଏଇଠୁ ବ୍ଲଗ୍ଟି ଶେଷ ହେଇଯାଇଛି। ଆପଣମାନଙ୍କୁ ଏଇ ବ୍ଲଗ୍ଟି ଯଦି ମୋର ଭଲ ଲାଗେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।